ହଉ ତ ବଢ଼ିଆ ଲାଗୁଛି ଜାଗାଟା ପୁରା ବୋଟିଂ ଫୋଟିଂ ଅଛି ସେ ଆପଣ ଆସିଲେ ବୋଟିଂ ବି ଅଛି ଏପଟେ ଦେଖନ୍ତୁ ବୋଟିଂ କରୁଛନ୍ତି ସେପଟେ ବୋଟିଂ ଚାର୍ଜ କେତେ ଟଙ୍କା ପଚାରିବେ ତ ଆପଣ ଜଣେଇବି ଆଉ ଏପଟେ ଗାଧେଇବା ପାଇଁ ବି ବହୁତ ବଢ଼ିଆ ଜାଗା ଅଛି କିନ୍ତୁ ଲହଡ଼ିଟା ଆସୁଛି ବୋଲି ଟିକେ ଗାଧେଇବା ସୁବିଧା ନାହିଁ ପଥର ଅଛି ତ ଲହଡ଼ିଟା କମିଯିବ ଆମେ ପଚାରିଲୁ ଯେ ଦୁଇଟା ତିନିଟା ପାଖାପାଖି ଲହଡ଼ିଟା ବନ୍ଦ ହେଇଯିବ ସେତେବେଳେ ଗାଧେଇବାଟା ଭଲ ଲାଗିବ ଆଉ ଲୋକ ବହୁତ ଜାମ୍ ହେଇଗଲେଣି ଏପଟେ ଲଜ୍ ଅଛି ସବୁ ହୋଟେଲ୍ ଅଛି ଏପଟେ ସବୁ ଖାଇବା ପିଇବା ଆଉ ଏଇଟା ହେଉଛି ଆମର ଭୋଜି କରିବା ପ୍ଲେସ୍ଟା ଏଇ ସାଇଡ଼୍ରେ ଭୋଜି କରିବା ପ୍ଲେସ୍ଟା ଏଇଟା ହେଉଛି ଆମେ ନ୍ୟୁ ସାଇଡ଼୍ରେ ଆମେ ଅଛୁ ଓଲ୍ଡ ସାଇଡ଼୍ଟା ସେପଟ ଅଛି ସେଇପଟ ଅଛି ଓଲ୍ଡ ସାଇଡ଼୍ଟା ଆମେ ନ୍ୟୁ ସାଇଡ଼୍ରେ ଅଛୁ